हरि ओम श्री परमात्मने नमः। ओम नमो भगवते वासुदेवाय। अथ द्वादशोऽध्याय भक्ति योग। अर्जुन उवाच एवं सततयुक्तादि भक्तास्त्वां पर्युपासते ये चापक्षरमव्यक्तं तेषां के ଯୋଗବିତ୍ତମା। ଅର୍ଜୁନ କଲେ ହରି, ଯେଉଁମାନେ ଏକାନ୍ତ ଭକ୍ତିରେ ତୋର ସଗୁଣ ରୂପ ପୂଜନ୍ତି, ଯେ ତୋର ଅବୟ ରୂପକୁ ପୂଜନ୍ତି, ୟାଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଭକ୍ତି ଯୋଗ। ଅର୍ଜୁନ ବାଚ ଯେ ସବୁ ଏକାନ୍ତ ମନରେ ଭଜନ୍ତି ତୋର ପୟରେ, ସ୍ୱଗୁଣ ରୂପକୁ ପୂଜନ୍ତି, ତୋଠାରେ ଆସକ୍ତ ହୁଅନ୍ତି। ଯେମାନେ ଅବ୍ୟକ୍ତ ଭାବରେ ଭକ୍ତିରେ ତୋତେ ପୂଜା କରେ, ତାଙ୍କ ମଧ୍ୟରେ କେଉତ୍ତମ ଅଟନ୍ତି ହେ ପୁରୁଷୋତ୍ତମ। ଆନନ୍ଦେ ଗବାର ହରି ହରି ବୋଲ। ଶ୍ରୀ ଭଗବାନ ବାଚ ମଜ୍ଜାବେଶ୍ୟ ମନୋ ଯେ ମାଂ ନିତ୍ୟ ଯୁକ୍ତ ଉପାସତେ, ଶ୍ରദ്ധୟା ପରୟୁପେତାସ୍ତେ ମେ ଯୁକ୍ତ ତମାମତା। ଯେ ତକ୍ଷରମନିର୍ଦେଶ୍ୟ ମବ୍ୟକ୍ତଂ ପର୍ଯ୍ୟୁପାସତେ, সর্বত্র গমচিন্ত্যং কূটস্থলমচলং ধ্রুবং। ଭଗବାନ କଲେ ହେ ଅର୍ଜୁନ, ଯେଉଁମାନେ ମୋ ଉପରେ ଶ୍ରଦ୍ଧାରେ ମନୋନିବେଶ କରି ନିଜେ ଉପାସନା କରନ୍ତି, ସେମାନେ ଶ୍ରେଷ୍ଠ ଅଟନ୍ତି। ଯେଉଁମାନେ ଆକାର ବିହୀନ ବ୍ରହ୍ମକୁ ସର୍ବବ୍ୟାପୀ ଅବ୍ୟକ୍ତ ଭାବି ଧ୍ରୁବ ଭାବରେ ଉପାସନା କରନ୍ତି, ସେମାନେ ମୋତେ ପାଇପାରନ୍ତି। ଶ୍ରୀ ଭଗବାନ ବାଚ ଯେମାନେ ମୋରେ ମନ ଦେଇ ନିତ୍ୟ ଉପାସନା କରଇ, ମୋହରେ ଶ୍ରଦ୍ଧା ଯେ କରନ୍ତି, ମୋ ମତେ ଶ୍ରେଷ୍ଠ ସେ ଅଟନ୍ତି। ସେମାନେ ଇନ୍ଦ୍ରିୟ ବାହାର ଅଚିନ୍ତ୍ୟ ଅବ୍ୟକ୍ତ ଅକ୍ଷର, ଅନଳ ଧ୍ରୁବ ସର୍ବଗତ, ଆକାର ବିହୀନ କୂଟସ୍ଥ। ଆନନ୍ଦେ ଗୁରୁବାର ହରି ହରି ବୋଲ। ସ୍ୱନିୟମେନ୍ଦ୍ରିୟ ଗ୍ରାମଂ ସର୍ବତ୍ର ସମବୁଦ୍ଧୟ, ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତାଃ। ମୋ ଭକ୍ତମାନେ ଇନ୍ଦ୍ରିୟ ଦମନ କରି ସମସ୍ତ ପ୍ରାଣୀଙ୍କୁ ସମାନ ଦେଖି ସମସ୍ତଙ୍କର ମଙ୍ଗଳ କରନ୍ତି ଓ ନିର୍ଗୁଣ ବ୍ରହ୍ମ ଉପାସନା କରନ୍ତି, ସେମାନେ ଶେଷରେ ମୋତେ ଲଭନ୍ତି। ସଗୁଣ ନିର୍ଗୁଣର କିଛି ପ୍ରଭେଦ ନାହିଁ। ବ୍ରହ୍ମକୁ ଉପାସନା କରେ ସେ ମଧ୍ୟ ମୋତେ ପାଇପାରେ, ଯେଣୁ ମୋର କ୍ଷୟ ନାହିଁ, ତେଣୁ ମୁଁ ଅକ୍ଷୟ ବୋଲାଇ। ଯେ ସବୁ ମୋର ଭକ୍ତଗଣ ଇନ୍ଦ୍ରିୟ କରି ନ ଦମନ, ସମସ୍ତ ପ୍ରାଣୀଙ୍କୁ ସମାନ କରଇ ସକଳ କଲ୍ୟାଣ, ନିଶ୍ଚିନ୍ତେ ବ୍ରହ୍ମକୁ ଭଜନ୍ତି, ଅନ୍ତିମେ ମତେ ସେ ଲଭନ୍ତି। ସ୍ୱଗୁଣ ନିର୍ଗୁଣ ଏବେନି, ଭଜିଲେ କ ଫଳ ପୁଣି। ମେଘରୁ ଜଳ ବହି ଆସେ ନାନାଦି ଆକାର ବିଶେଷେ,
ମାତ୍ର ସେ ଅଟେ ଏକ ଜଳ ପ୍ରଭେଦ ନାହିଁ ମନେ ଭାଳ ଆନନ୍ଦେ ଗୋବାର ହରି ହରି ବୋଳ সর্বে ভবন্তু সুখিনং সর্বে সন্তু নিরাময় সর্বে ভদ্রাণি পশ্যন্তু মা কশ্চিৎ দুঃখ ভাগ ভবেৎ